ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ପୁଣି ଆଉ ଏକ ସପ୍ତାହର ଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ ମାଧ୍ୟମରେ ପ୍ରତି ସପ୍ତାହରେ ମୁଁ ସିଧା ସିଧା ଆପଣଙ୍କ ସହ କଥା ହେବା ପାଇଁ ଉପସ୍ଥିତ ରହୁଛି ଆମର ଉଦ୍ଦେଶ୍ୟ ହେଲା ସପ୍ତାହକ ଭିତରେ ଆମେ ଯେଉଁ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଉପସ୍ଥାପିତ କରିଛୁ ସପ୍ତାହକର ହିସାବକୁ ନେଇକି ଆମେ ଆମର ଦର୍ଶକମାନଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ଦର୍ଶକମାନେ ଆମକୁ ଆକଳନ କରିବା ଆମେ ଠିକ୍ କଲୁ ଭୁଲ କଲୁ କ'ଣ କରିବା ଉଚିତ ଥିଲା କେଉଁ କାମଟା କରିବାକୁ ଚେଷ୍ଟା କରିଲୁ ଠିକ୍ ଭାବରେ କରିପାରିଲୁ ନୁହେଁ ଆପଣଙ୍କର କ'ଣ ଆମକୁ ପରାମର୍ଶ ଅଛି ଇଏ ସବୁ ବିଷୟରେ সিধা সিধা আপন সহিত কথা আমি উত্তরদায়ী কার্যক্রম দর্শক বন্ধু দর্শক হি হোক শ্রেষ্ঠ বিচারক আমি আমার যাত্রা আমি প্রাথমিকতাছু তিনটি বিষয় কু আমি এক খবর সংস্থা আমার দায়িত্ব হোছি ওড়শার ভারতরে বিশ্বরে যা যাহ ঘটুছি আমি চেষ্টা করিব ପ୍ରଥମେ ଆପଣଙ୍କ ସାଙ୍ଗେ ପାଖରେ ପହଞ୍ଚାଇବା ପାଇଁ ଦ୍ୱିତୀୟ ଦାୟିତ୍ୱ ଆମର ଗଣମାଧ୍ୟମର ଯେଉଁ ବଡ଼ ଦାୟିତ୍ୱ ଖବର ତ ଦେଖାଇବା ଗଣମାଧ୍ୟମର ଦାୟିତ୍ୱ ତାଠୁ ବଡ଼ ଦାୟିତ୍ୱ ସମାଜରେ ଯେଉଁମାନଙ୍କର ସ୍ୱର ଶୁଭୁନି ଯେଉଁମାନଙ୍କୁ ସହାୟତାର ଆବଶ୍ୟକତା ଅଛି ଯେଉଁମାନଙ୍କୁ ପ୍ରତିପତ୍ତିଶାଳୀ ଲୋକମାନଙ୍କର କ୍ରୋଧର ଶିକାର ହେବାକୁ ପଡ଼ନ୍ତି ତାଙ୍କର ସମସ୍ୟାକୁ ତାଙ୍କର ଦୁଃଖକୁ ତାଙ୍କର କୋହକୁ ତାଙ୍କର ବିକାଶର ଅପେକ୍ଷାକୁ ତାଙ୍କର ସୁରକ୍ଷାର ପ୍ରସଙ୍ଗକୁ ସିଏ ଯେତେ ଛୋଟ ଲୋକ ହେଉନା କାହିଁକି ସମାଜର ଯେତେ ତଳସ୍ତରର ଲୋକ ହୁଅନ୍ତୁ ନା କାହିଁକି ସେଇମାନଙ୍କୁ ଅଧିକା ଗୁରୁତ୍ୱ ଦେଇକି ତାଙ୍କର ପ୍ରସଙ୍ଗକୁ ସୋସାଇଟି ଆଗରେ ଗଣତନ୍ତ୍ରର ବ୍ୟବସ୍ଥାରେ ବିତର୍କର ରୂପ ଦେବା ଇଏ ଆମର ଦ୍ୱିତୀୟ ଦାୟିତ୍ୱ ତୃତୀୟ ପ୍ରସଙ୍ଗ ଆମେ ସମାଜର ଆଇନା ସମାଜରେ ଯାହା ଘଟୁଛି ଆମେ ଆଇନାର କିଛି ପକ୍ଷ ନାହିଁ କି ବିପକ୍ଷ ନାହିଁ ଯାହା ଘଟିଲା ଆଇନାରେ ସବୁ ଦେଖାଯିବା ଉଚିତ ଆମେ ଗଣମାଧ୍ୟମ ଗଣମାଧ୍ୟମର ଦାୟିତ୍ୱ ହେଉଛି ସମାଜର ଆଇନା ଭାବରେ ରହିବ ଆମେ ସାଧାରଣ ଲୋକଙ୍କର ସମସ୍ୟାକୁ ତ ଦେଖେଇବୁ ତା ସାଙ୍ଗରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଭଲ କଥା ଘଟୁଛି ଲୋକମାନେ ନିଜ ଉଦ୍ୟମରେ ନୂଆ ନୂଆ କଥା କରୁଛନ୍ତି ପଜିଟିଭ୍ ବିଷୟ କରୁଛନ୍ତି ସକାରାତ୍ମକ ବିଷୟ କରୁଛନ୍ତି ସେହିଭଳିଆ ପ୍ରସଙ୍ଗକୁ ଆମେ ଦେଖେଇବା ପାଇଁ ତା ମାଧ୍ୟମରେ ସମାଜର ସବୁ ବର୍ଗ ଏହା ଦ୍ୱାରା ପ୍ରଭାବିତ ହୋଇପାରିବ ନୂଆ ନୂଆ କଥା ଆମ ସମାଜରେ କେଉଁଠି କେଉଁଠି କେମିତି ହେଲା

ଆପଣଙ୍କ ପାଖରେ ଉତ୍ତରଦାୟୀ ମୁଁ ତ ପ୍ରତୀକାତ୍ମକ ଭାବରେ ସିମ୍ବଲିକ୍ ଭାବରେ ପ୍ରତି ସପ୍ତାହରେ ଘଣ୍ଟାଏ ସିଧା ସିଧା ଆପଣଙ୍କ ସହିତ କଥା ହେବା ପାଇଁ ଠିଆ ହେଉଛି କିନ୍ତୁ ଆମର ପ୍ରତିନିଧିମାନେ ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କ ପ୍ରସଙ୍ଗକୁ ଦେଖେଇବା ପାଇଁ ଦର୍ଶକ ବନ୍ଧୁ ଅର୍ଗସ ଗୋଟିଏ ଛୋଟିଆ ପ୍ରୟାସ ଅର୍ଗସ ଆପଣଙ୍କ ଘର ଟିଭିରେ ଦେଖାଯାଉନି କେବଳ ଆପଣଙ୍କ ମୋବାଇଲ ଫୋନ୍ରେ ଦେଖାଯାଉଛି ଆଜି ଦିନରେ ଇଣ୍ଟରନେଟ୍କୁ ବ୍ୟବହାର କରିକି ଆପଣ ଅର୍ଗସ୍କୁ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ପସନ୍ଦ କରିଛନ୍ତି ଏହାର ପ୍ରମାଣ ହେଲା ଦଶ ଲକ୍ଷରୁ ଅଧିକା ଲୋକ ଆପଣମାନେ ଆମକୁ ଫେସବୁକ୍ରେ ପେଜ୍କୁ ଲାଇକ୍ କରିଛନ୍ତି ଦିନକୁ କୋଟିଏରୁ ଅଧିକା ଲୋକ କୋଟିଏରୁ दस लक्ष रु अधिका लोक वन मिलियन रु अधिका लोक आपण अर्गस को दैनिक देखुं दर्शक बंधु अर्गस गोटे छोटिया प्रयास आम पाखे आज दिन सेती से साधन ना जोटा बड़ बड़ चेल पाखे अच्छे तापर भी आपण मैनेम को सही मान्यता ବଡ଼ ବଡ଼ ଚ୍ୟାନେଲମାନଙ୍କ ଅନୁସାରେ ଆମକୁ ବି ସେଇ ଭଲ ପାଇବା ଦେଇଛନ୍ତି ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଯେଉଁଥିପାଇଁ ଆପଣ ଦଶଲକ୍ଷରୁ ଅଧିକା ଲୋକ ଦିନକୁ ଆମକୁ ସାମାଜିକ ଗଣମାଧ୍ୟମରେ ଦେଖିବା ପାଇଁ ଆସୁଛନ୍ତି ଦର୍ଶକ ବନ୍ଧୁ ଆଲୋଚନା ତ କରିବା ବିଷୟ କହିବି ଜଣେ ଟେଲିଫୋନରେ ବନ୍ଧୁ ଅଛନ୍ତି ତାଙ୍କ କଲ୍ ନେବା କିନ୍ତୁ ଆଲୋଚନାକୁ ଜାରି ରଖିବି ତାଙ୍କ ସହିତ କଥା ହେବା ପରେ ବାସୁଦେବପୁରରୁ ସରୋଜ ପାଣିଗ୍ରାହୀ ଅଛନ୍ତି ସରୋଜ ବାବୁ କୁହନ୍ତୁ ଶନିବାର ଘଣ୍ଟା ଫଳ କଥା ହଉଛନ୍ତି তাৰ সাৰা ওডশাচী চাৰে চাৰি কোটি বাছিন্দা সমস্ত ফেচবুক ইউজৰ সমস্ত মিডিয়া ভাই জাতি আপোন কেতে উত্তৰদায়ী আপোনাৰ উত্তৰদায়ী কাৰ্যক্ৰম এতিয়া ৰেস্পনচিবল ভাৱে নেওচি মোৰ ঋণী আজি মোৰ কোনো কোনো বি অভিযোগ নাই যে উত্তৰদায়ী হব মোৰ আজি গোটেই ছোটা ছিছ আপোনাক টিকে আগু কৈ গলে যে ছিয়া চেনেল মতে কাই লাগুনি আপোনাৰ ছোতিয়া চেনেল কি আপোনাৰ সাৰা ওডাবাসী লাগুনা আপোনাৰ সেই মোবাইল চেনেল ওচাৰ বৰ্তমান ওচা চৰকাৰৰ মু ব্যথাৰ কাৰণ আপোনাৰ ছোটিয়া নিউজ আপোনাৰ অসহায় भाइ हिसाबले पाकि मै मिली अर्गस र समरत जो अथवा एम्प्लय मर्दिक अभिनन्दन ए शुभेच्छा एभरि अर्गस आगु चाहिँ आप सारा ओडा सारा ओडावासी सारा चारिक जनता पछे बहुत बहुत धन्यवाद ଧନ୍ୟବାଦ ଆପଣ ଆସିଲେ ଆମକୁ ପ୍ରଶଂସା କରିଲେ ଆପଣ ଆମକୁ ଯେତିକି କହିବା କଥା ବୋଧହୁଏ ଭଲ ଯିଏ ଯାହାକୁ ପାଏ ଟିକିଏ ଅଧିକା ପ୍ରଶଂସା କରିଦିଯେ କରିଦିଏ ଆମେ ସାଢ଼େ ଚାରି କୋଟି ଓଡ଼ିଆଙ୍କର କ'ଣ କରିପାରିଲୁ ନକରିପାରିଲୁ ସେ କଥା ମୁଁ ତ କହିପାରିବିନି କିନ୍ତୁ ଗୋଟିଏ କଥା ନିଷ୍ଠାର ସହିତ କହିପାରିବି ସାଢ଼େ ଚାରି କୋଟି ଓଡ଼ିଆଙ୍କ ସ୍ୱାର୍ଥ ସହିତ ସାଢ଼େ ଚାରି କୋଟି ଓଡ଼ିଆଙ୍କ ସ୍ୱାଭିମାନ ସହିତ ସାଢ଼େ ଚାରି କୋଟି ଓଡ଼ିଆଙ୍କ ହକ୍ ସହିତ ଆଉ ବିଶେଷ ଭାବରେ ଇଏ ସାଢ଼େ ଚାରି କୋଟି ଭିତରୁ ଯେଉଁମାନେ ଟିକିଏ ଡିସଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ପଛୁଆ ଯେଉଁମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ ଯେଉଁମାନେ କ୍ଷମତା ଦ୍ୱାରା ଅବଦମିତ ହେଉଛନ୍ତି ସେହିଭଳିଆ ଲୋକମାନଙ୍କର ସ୍ୱରକୁ ବିନା ଭୟରେ ବିନା ଚିନ୍ତାରେ ଆମେ ମୁଖର ଭାବରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ସମର୍ପିତ କଟିବଦ୍ଧ ଇଏ ଆମର ସିଧା ସିଧା ଆପଣମାନଙ୍କୁ ସାଢ଼େ ଚାରି କୋଟି ଓଡ଼ିଆଙ୍କୁ ଆମର ପ୍ରତିଶ୍ରୁତି ଆମେ ଆମର ପ୍ରତିଶ୍ରୁତି ପାଳନ କରିବା ପାଇଁ ବଦ୍ଧପରିକର ଗୋଟିଏ କଥା ମୁଁ ଆଜି ସ୍ପଷ୍ଟ କରିବା ପାଇଁ ଚାହୁଁଛି ଆମର ଲଢ଼େଇ ତ ଜାରି ରହିବ ଆମେ ଆପଣଙ୍କ ପାଇଁ କାମ କରିବା କାରଣରୁ ଆପଣମାନେ ଆମକୁ ଗୋଟେ ଦର୍ଜା ଦେଇଛନ୍ତି ଆମେ ମୋବାଇଲ ଫୋନ୍ରେ ଅଛୁ ଟିଭିରେ ନାହୁଁ ତାପରେ ବି ଆମକୁ ଲୋକମାନେ ଖୋଜୁଛନ୍ତି ଯେଉଁଠି ଅସୁବିଧା ପଡ଼ୁଛି ଅର୍ଗସକୁ ଡାକ ଇଏ ଆମ ପାଇଁ ବଡ଼ ସମ୍ମାନର ବିଷୟ ଯେମିତି ସରୋଜବାବୁ ଯେଉଁ ବିଷୟ କହିଲେ ଆମେ ସେଇ ସରୋଜ ବାବୁଙ୍କ ଅପେକ୍ଷାକୁ ପୂରଣ କରିବା ପାଇଁ କେଉଁଠି ବି ଅବହେଳା କରିବୁ ନାହିଁ ହଁ ଖୁବ୍ ଶୀଘ୍ର ଆମେ ମୋବାଇଲ ଫୋନ୍ରୁ ଆପଣଙ୍କ ଟିଭିକୁ ଯିବୁ ଆପଣ ଯେଉଁ ଓଡ଼ିଶାରେ ଗୋଟିଏ ଘର ଅଛି ତାଠୁ ଅଧିକା ଘର ଅଛି ଯେଉଁଠି ଟିଭି ଅଛି ସେଠି ମଧ୍ୟ ଆମେ ଉପଲବ୍ଧ ହେବୁ ସେଠି ବି ଆମର ସେଇ କ୍ୟାରେକ୍ଟର ରହିବ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଆଉ ସତ୍ୟର ସନ୍ଧାନରେ ବାହାରିବ ଇଏ ଆମର ପ୍ରତିବଦ୍ଧତା ସରୋଜ ବାବୁ ଯେଉଁ କଥା କହିଲେ ତାଙ୍କ ସହିତ ମୁଁ ଏକମତ ଆଉ ତାଙ୍କର ଅପେକ୍ଷାକୁ ପାଥେୟ କରିଛି ସରୋଜ ବାବୁ ଯେଉଁ କଥା କହିଲେ ବୋଧହୁଏ ସିଏ ରିପ୍ରେଜେଣ୍ଟେଟିଭ୍ ପ୍ରତିନିଧିତ୍ୱର ଶବ୍ଦ କହିଲେ ଯେଉଁ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଯେଉଁମାନଙ୍କୁ ଅନ୍ୟମାନେ ଦେଖାନ୍ତି ନାହିଁ ଯେଉଁମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି ନାହିଁ ସଚିବାଳୟ ଭିତରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ମନ୍ତ୍ରୀ କ'ଣ କହିଲେ ସେକ୍ରେଟେରୀମାନେ କ'ଣ କହିଲେ ତାକୁ ତ ସମସ୍ତେ ଦେଖାଇବେ কিন্তু যদি মন্ত্ৰী চেক্ৰেটেৰী মানে বোলাপিত্ৰ দেখাচোন গ্ৰাউণ্ডৰে সেইটা কেতে সত লোকৰ প্ৰথম অধিকাৰ তাৰ মত মন্তব্য দবা মন্ত্ৰী চেক্ৰেটাৰী মানৰ দেখাইবুহি কিন্তু তাত সাধাৰণ লোকৰ তাৰপিছত কণ কহবাৰ অঁ তাক নিশ্চিত ভাৱে দেখাইবু ইয়ে আমাৰ দায়িত্ব আৰু ইয়ে দায়িত্ব পালন কৰিব আমি বদ্ধপৰিকৰ

ଜଣାପଡ଼େ ସେଇ ନା ତପନ ବାବୁ ମୁଁ ଆପଣଙ୍କୁ କହିବାର ଅର୍ଥ ସମ୍ପୂର୍ଣ୍ଣ ରୂପରେ ବୁଝୁଛି ଇଏ ଆପଣଙ୍କ ଅଞ୍ଚଳର ସମସ୍ୟା ଭଦ୍ରକର ଧୁସୁରୀ ଅଞ୍ଚଳର ସମସ୍ୟା ଉଠାଉଛନ୍ତି ବୋଧହୁଏ ଆପଣ ଆମଠୁ ଏ ଅପେକ୍ଷା ରଖୁଛନ୍ତି ଏ ପ୍ରସଙ୍ଗକୁ ଆମେ ସ୍କ୍ରିନ ଆକୁ ଯେଉଁମାନେ ନୀତି ନିର୍ଦ୍ଧାରଣ କରିବା ଲୋକ ବ୍ୟବସ୍ଥାକୁ ଚଲେଇବା ଲୋକ ସେମାନଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚୁ ଆପଣ ପୂର୍ବରୁ ରାସ୍ତାରୋକ କରିଛନ୍ତି କାରଣ ଆପଣ ଅଥରିଟିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଛନ୍ତି ନିଶ୍ଚିତ ଭାବରେ ଆପଣ ଧୂ ଧୂଷୁରୀର ହସ୍ପିଟାଲର କଥା ହେଉ ସଡ଼କର ପ୍ରସଙ୍ଗ ହେଉ ଇଏ ବିକାଶର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆଉ ଗୋଟିଏ ସରକାର ଆଉ ପ୍ରଶାସନର ଦାୟିତ୍ୱ ହେଉଛି ତାଙ୍କ ନାଗରିକମାନଙ୍କୁ ଭଲ ସଡ଼କ ଯୋଗାଇ ଦେବା ଭଲ ସ୍ୱାସ୍ଥ୍ୟସେବାର ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଘର ପାଖରେ ଉପଲବ୍ଧ କରାଇବା ସ୍କୁଲ ଚଲେଇବା ଇତ୍ୟାଦି ଇତ୍ୟାଦି ଇଏ ପ୍ରସଙ୍ଗ ସାଧାରଣ ଲୋକଙ୍କର ଅଧିକାର ଆଉ ଅଧିକାର ଦେବା ପାଇଁ ଯେଉଁମାନେ ପ୍ରଶାସନରେ ଅଛନ୍ତି ସରକାର ଚଲେଇଛନ୍ତି प्रतश्रुती निश्चित भारत धूसुरी अं एसंग आसंह सुद्धा आपणंक साक्षातिक आर आल लोक मतामतकि स्थानीय प्रशासन लोकप्रतिनिधी आ सरकार मतामतून प्रसंगा वितर्कड निश्चित भारत आम्ही चेा करू ଆପଣ ଆମ ଫୋରମ୍କୁ ଆସିଲେ ଆପଣଙ୍କ ଅଞ୍ଚଳର ସମସ୍ୟାର କଥା କହିଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଢେଙ୍କାନା ସଚିଦାନନ୍ଦ ନାଥ ଢେଙ୍କାନାଳରୁ ଅଛନ୍ତି ଆଜ୍ଞା କୁହନ୍ତୁ ସଚିତାନନ୍ଦ ବାବୁ ବୋଧେ ଯୋଗାଯୋଗ ହୋଇପାରୁନି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅମୂଲ୍ୟ ବାବୁ ଅଛନ୍ତି ଅମୂଲ୍ୟ ବାବୁ କୁହନ୍ତୁ

যি মন্দিৰটা কি বহুত পুৰাত মন্দিৰ প্ৰত্যক্ষ দেৱী হিচাপে লোক মানে মা কু বহুত ইয়ে কৰো সেইটা গোটেই ভক্তি ভাৱনা সৈতে জড়িত কিন্তু সেই মন্দিৰটি যে পুৰত আ যে ভক্তিৰ সেই মন্দিৰ যা ডেভলপ হব কথা সেই আজি পৰ্যন্ত ডেভলপ হৈ পাৰি যদি আপোনালোক চেনেল মন্দিৰ উপৰি কিছু গোটেই तार ग्राउंड जीरो को बहुत किसी जिन देखा लोक सरकार को, को पचाता से मंदिर टी आज गोटे पर्यटन स्थल हिसो मोजगार बढ़ता लोक प्रत्यक्ष या परोक्ष भाव में अः से रोजगार रहा तो आप चलो को अनुरोध करके हाइल करता सरकार যে পর্যটন ডিপার্টমেন্ট সে নজর দেওয়া নিশ্চিত ভাবে অমূল্যবাবু আপনার এই অপেক্ষা রাখুটি যে আপনার অঞ্চল প্রসিদ্ধ পুরোনা মন্দির যার বিকাশ হয়ে নি তার বিকাশপ্রাই আমি সোসাইটি থাক বিতর্ক আরম্ভ করা দরকার দর্শ মানে জনা অছি যে এবার যুগ আসুচি ভোকাল ফর লোকাল স্থানীয় বিষয় বড় করা ଇଏ ହେଲା ନ୍ୟାସନାଲ୍ ଆଜେଣ୍ଡା ତେଣୁ ଟୁରିଜିମ୍ର ବି ସ୍ୱଦେଶ ଦର୍ଶନର ବିଷୟ ଆସୁଛି ନିଜ ଅଞ୍ଚଳରେ ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ତାକୁ ଯଦି ବିକଶିତ କରାଯିବ ଲୋକମାନେ ସେ ଜାଗାକୁ ଯିବେ ସେ ଜାଗାର ମାନ୍ୟତା ତ ବଢ଼ିବ ସ୍ଥାନୀୟ ଲୋକଙ୍କର ଅର୍ଥନୀତିର ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ ବୋଧହୁଏ ଅମୂଲ୍ୟ ବାବୁ ଆପଣ ଆମ ଫୋରମ୍ରେ ଆସିଛି ଆପଣଙ୍କ ଅଞ୍ଚଳର ମନ୍ଦିରର ଦେବୀ ମନ୍ଦିରର ପ୍ରସଙ୍ଗ ଉଠାଇଲେ ଓଡ଼ିଶା ହେଉଛି ଦେବୀ ପୂଜାର ପ୍ରମୁଖ କ୍ଷେତ୍ର ସାରା ଭାରତରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଦେବୀ ମନ୍ଦିରମାନେ ରହିଛନ୍ତି ତାଙ୍କର ମହିମା ତାଙ୍କର ଇତିହାସ ଏବଂ ଲୋକକଥା ଇଏ ନିଶ୍ଚିତ ଭାବରେ ପ୍ରସାରିତ ହେବା ଦରକାର ପ୍ରଚାରିତ ହେବା ଦରକାର ଆମେ ଆମର ଯେଉଁ ଛୋଟିଆ ଦାୟିତ୍ୱ ଅଛି ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମେ ସେ ଅଞ୍ଚଳକୁ ଯିବୁ ସେ ଅଞ୍ଚଳର ଲୋକମାନଙ୍କର ସ୍ଥାନୀୟ ମନ୍ଦିର ଦେବୀ ସମସ୍ତଙ୍କ ପ୍ରସଙ୍ଗରେ ଆମେ ଜନଜାଗୃତି କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆସନ୍ତା ସପ୍ତାହ ସୁଦ୍ଧା ଏ ପ୍ରସଙ୍ଗକୁ ଆମ ସ୍କ୍ରିନ୍ରେ ଉତାରିବୁ ନିଶ୍ଚିତ ଭାବରେ ଆପଣ ବାରମ୍ବାର ଆମ ଫୋରମ ରେ ଆସୁଛନ୍ତି ଆପଣ ଆମକୁ ସହଯୋଗ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯାଜପୁରରୁ ଲକ୍ଷ୍ମୀଧର କର ଅଛନ୍ତି ଲକ୍ଷ୍ମୀଧର ବାବୁ ନମସ୍କାର ଆମର ଗୋଟେ ଐତିହ୍ୟ ପୋଖରୀ ଅଛି ତା ଦେହରୁ ମହର ବାହାରୁଛି ତେଣୁ କିନ୍ତୁ ତାକୁ ପ୍ରଶାସନ ଆମର ଗୋଟେ ଗାଁ ଅଛି গোলপুর সেটা হই বন্য অঞ্চল কিন্তু প্রশাসন তাকে মরু অঞ্চল করি তা চোর মহরম ডিবিএল কোম্পানি কি বিক্রি করছেন এ বাবদে আমি জিলাপাল জুক্টু জনইচু কিন্তু এ সুফল মিলুনে রাতে চোরা চালান মহরম এ বিষয় আপনার কিন্তু আমি লোক নিশ্চিতভাৱে লক্ষ্মীধৰ বাবু আমি যুৰ জিলাৰ বিভিন্ন স্থানৰ যাইন মিনেৰাল লুটৰ প্ৰসংগ কু বাৰিকি দেখাইপৰা চেষ্টা কৰিছোঁ যদি আম প্ৰতি যাই দেখাই নহয় আপোনাৰ মোৰ সৈতে কথা হেলে আপোনাৰ নিশ্চিত ৰোন্তু আম প্ৰতি আপোনাৰ পহঁচিব যদি ସ୍ଥାନୀୟ ଲୋକମାନେ ଯେଉଁ କଥା କହୁଛନ୍ତି ଯେଉଁ ବିରୋଧ କରୁଛନ୍ତି ତାକୁ ଆଜ୍ ଇଟ୍ ଇଜ୍ ଦେଖେଇବା ଆମର ଦାୟିତ୍ୱ ଆପଣ ଯେଉଁ କଥା କହୁଛନ୍ତି ଆସନ୍ତା ସପ୍ତାହ ଭିତରେ ଏ ପ୍ରସଙ୍ଗକୁ ଆପଣଙ୍କ ଅଞ୍ଚଳକୁ ଯାଇ ଆପଣଙ୍କ ଲୋକମାନଙ୍କ ସହିତ କଥା ହୋଇକି ପ୍ରଶାସନିକ ଅଧିକାରୀମାନଙ୍କ ସତ କଥା ହୋଇକି ଏ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ ସେ ଡଙ୍କାରୀ ହେଉ ସେ ବିଛାଖଣ୍ଡି ହେଉ ଯାଜପୁର ଜିଲ୍ଲାର ଯେଉଁ ଯେଉଁ ଅଞ୍ଚଳରେ ଇଲିଗାଲ ମାଇନର୍ ମିନେରାଲ ଲୁଟ୍ ହେଉଛି ସେ ପ୍ରସଙ୍ଗରେ ଲୋକ ମତ ଯାହା ଅଛି ତାକୁ ଦେଖାଇଛୁ ଆପଣ ଯେଉଁ ଅଞ୍ଚଳର କଥା କହୁଛନ୍ତି ନିଶ୍ଚିତ ଭାବରେ ଆମେ ତାକୁ ଦେଖାଇବୁ ଏ ପ୍ରତିଶ୍ରୁତି ମୁଁ ରଖୁଛି ଆପଣ ଆସନ୍ତା ସପ୍ତାହ ସୁଦ୍ଧା ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ଆମେ ଲୋକଙ୍କ ପାଖରେ ସିଧା ସିଧା ପହଞ୍ଚାଇବୁ वीडियो कॉन्फ्रेंस रे रवि सोनी बाबू अच्छा आ अगर नमस्कार नमस्कार ता नमस्कार नो ना, नमस्कार नो ना, नमस्कार और बकु सर्वप्रथम धन्यवाद जे आपण ए भली कार्यक्रम गुटे माने प्रति सप्ताह रे करू जंती आजिर मोर अभिजोग हला ता पूर्व भी मु आपणकर माध्यम रे जणैथली की झासुड़ा जिला रे माइनर मिनरल जो पाली दुर्णिति सातक दळ नेता प्रशासन रो अधिकारी संप्रुक्त रही आज झारसा जिले में जो भाव में माइनर मिनराल लुट है जिते बारम्बार तद्त कहकै मांगू आटे दूना कि आके पाइला जान लु दुहजार जो माइनर मिनर लुट है मिनराल एन टीपीसी सुंदरगढ़ बनाहला से जगह यूज करते झारसुडा जिल्ह टोटाल क्वांटिटी बाली अशी आर लक्षे पचाश हजार क्युबिक मिटर किंतुपिसी लक्षे अशि हजार क्युबिक मिटर झारसुडा रु बाली तथ्य पि सी कहोची तर सो जग क्वांटिटी एक्सेस उठला তারপরে খুলা চাল পরে তহসিলদার সে জায়গার মারু না তহসিলদারি চিঠি মাধ্যমে অবগত করছেন আপনার ইয়ে মেসিনা আপনি ফাউন্ড কলু আপনার এগেঞ্স আমি কার্যানুষ্ঠান গ্রহণ এই বলি ভাবে ঝারসুড়া জিলে কোটি কোটি টাকার রাজস্ব হানি হচ্ছে যা মাধ্যমে এবার দীর্ঘ পনেরো দিন হল ଏଇଠି ବାଲୁ ପୁରା ପୁରିଆ ମାନେ ବାଲୁ ବନ୍ଦ କରିଦେଇଥିଲେ ଆଉ ଏବେ ଝାରସୁଡ଼ା ଜିଲ୍ଲାରେ ଭାବରେ ରବି ବାବୁ ଆପଣ ସିଧା ସିଧା ଆପଣଙ୍କ ପ୍ରସଙ୍ଗକୁ ଯେଉଁ ତୀକ୍ଷ୍ଣତାର ସହିତ ଯେଉଁ ସ୍ପଷ୍ଟତାର ସହିତ ରଖିଲେ ଯେଉଁମାନେ ଜିଲ୍ଲା ପ୍ରଶାସନରେ ଅଛନ୍ତି ସରକାରରେ ଅଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାକୁ ଦେଖିବେ ଇଏ ହେଲା ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ଲୋକଙ୍କର ସ୍ୱର ଏ ସ୍ୱରକୁ ଆମ ଫୋରମ୍ରେ ସ୍ଥାନ ଦେବା ଆମର ପ୍ରଥମ ଦାୟିତ୍ୱ ଇଏ ଆପଣ ଆସିଲେ ଆମ ଫୋରମ୍ରେ ଏ ପ୍ରସଙ୍ଗ ଉଠାଇଲେ ସିଧା ସିଧା ଏ ପ୍ରସଙ୍ଗ ପ୍ରଶାସନ ଆଉ ସରକାରଙ୍କ ଲୋକମାନେ ଦେଖିବେ ଏଥିରେ ମୁଁ ନିଶ୍ଚିତ ଦ୍ୱିତୀୟ କଥା ହେଲା ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ଆପଣ ତ କହିଲେ ଆମ ଫୋରମ୍ରେ ଇଏ ତାପରେ ବି ଆମର ଦାୟିତ୍ୱ ଯଦି ମାଇନର୍ ମିନେରାଲକୁ ଲୁଟ୍ କରାଯାଉଛି ଯେତିକି ଖୋଳାଯିବା କଥା ତାଠୁ ଯଥେଷ୍ଟ ଅଧିକ ଖୋଳାଯାଉଛି ଇଏ ନିଶ୍ଚିତ ଭାବରେ ପ୍ରସଙ୍ଗ କିଏ ଖୋଳୁଛି କାହିଁକି ଖୋଳୁଛି କେତେ ପଇସାରେ ଖୋଳୁଛି ସରକାରଙ୍କୁ ରାଜସ୍ୱ ଯାଉଛି ନା ନାହିଁ ପର୍ଯ୍ୟାବରଣ ଦୃଷ୍ଟିରୁ ନଈର ଭବିଷ୍ୟତ ଦୃଷ୍ଟିରୁ ଏଇଟା ଖୋଳାଯିବା ଉଚିତ ନା ନାହିଁ ଇଏ ସମସ୍ତ ପ୍ରସଙ୍ଗକୁ ଆମେ ସମୟ ସୁବିଧା ଦେଖିକି ଦେଖାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଇଏ ଆମେ ଓଡ଼ିଶାର ଲୋକଙ୍କର ମତ ମନ୍ତବ୍ୟକୁ ସମାଜ ଆଗରେ ବିତର୍କ କରିବାର ଯେଉଁ ଦାୟିତ୍ୱ ନେଇଛୁ ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ସେଥିରେ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ଆମେ ମୁଣ୍ଡକୁ ନେବୁ ଆଗାମୀ ଦିନରେ ସମୟ ସୁବିଧା ଦେଖିକି ଆକୁ ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିବୁ

ভাস্কর বেহরা আীপক বেহরা মানে যাই তা ছাড়ু না কেস কাল কিন্তু কিছু বুঝু না কিছু মানে রাজনৈতিক দলর লোক মানে গিরিশ চন্দ্র দাস সে বেণুধর জেলা প্রমি মল্লিক সে ভাস্কর বেহরা এই চারিজ মানে বেশি মো স্ত্রী টোটাল মো পাখ ছাড়ু না জোর জবরদস্ত অটকাই রুচল

নি আপোনাৰ ব্যক্তিগত প্ৰসংগ হৈ থাকি পাৰে কিন্তু এই দেশৰ নিয়ম কানুন আধাৰৰে মামলাৰ সমাধান হ'ব উচিত নিশ্চিত ভাৱে আপোনাৰ সমস্যাৰে আপেদয়তা ଜ୍ଞାପନ କରୁଛୁ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍କୁ ଆସିଲେ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ହେଉ ପଛେ ଯେଉଁଟା ଆଇନର ପୋଲିସର ପ୍ରଶାସନର କିଛି ଦାୟିତ୍ୱ ଅଛି ତାହା ପାଳନ କରୁ କରାଯାଉ ନାହିଁ ବୋଲି କହୁଛନ୍ତି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣଙ୍କ ପକ୍ଷ ତ ଗୋଟିଏ ଆପଣଙ୍କର ଯେଉଁମାନେ ନେଇକି ରଖିଛନ୍ତି ବୋଲି କହୁଛନ୍ତି ତାଙ୍କର ବି କିଛି ପକ୍ଷ ଥାଇପାରେ ସବୁ ପକ୍ଷର ବିଷୟକୁ ଶୁଣିକି ପୋଲିସ ଆଉ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବା ଉଚିତ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଆପଣ ଆଇନଗତ ଦୃଷ୍ଟିରୁ ଆଗକୁ ନେବେ ଆଉ ଆପଣଙ୍କୁ ଦେଶର ଆଇନ ସୁଫଳ ଦେବ ଇଏ ଆମର ଆଇନ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି ଆଶା କରିବା ଆପଣଙ୍କ ସମସ୍ୟାର ସମାଧାନ ହେବ ବାଲେଶ୍ୱରରୁ ଉପେନ୍ଦ୍ର ନାୟକ ଆଜ୍ଞା ନମସ୍କାର ନମସ୍କାର ଉପେନ୍ଦ୍ର ବାବୁ গত শনিবার যোগাযোগ করে এবং আপন টিভি পুম রিপিট করছে সেই অর্গস পর সর্বপ্রথম ধন্যবাদ এবং আপনার ব্যক্তিগত ভাবে ধন্যবাদ যে সহকারী যন্ত্রী কথা যে উঠেছিলি যে লাঞ্চ নেই ভাইরা এবং পুঁ সেই জায়গার সে বসিলে পুনে কার্য যোগ দিয়ে আজ্ঞা আই নিউজটি পুম আপনার সাংবাদিক বন্ধু আসি পুঁ তা

অন্ডিউ লাভ নিয়ে যাওয়াছি যেটা সাধারণ লোকর অধিকার তা পাখে পচু না যদি সাধারণ লোক পাখে হক পঞ্চাইবার দায়িত্ব প্রশাসন পাখে অক লোক হক কু ছড়ি তাগার সম্মান সহিত বসা যাচ্ছি সেটি যে লোক বসুচি যেত দোষী যসওছে তা অধিক দোষী নিশ্চিত ভাবে ଆମେ ଯେଉଁ ପ୍ରସଙ୍ଗକୁ ଉଠଉ ଆପଣଙ୍କ ମାଧ୍ୟମରେ ଆମେ ଅର୍ଗସର ଦର୍ଶକମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେଉଁ ବିଷୟକୁ ଆମେ ଉଠଉ ତାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଫଲୋଅପ୍ କରିବା ପାଇଁ ଚେଷ୍ଟା କରୁ କାରଣ ଗୋଟିଏ ଥର ଉଠାଇବୁ ଦ୍ୱିତୀୟ ଥର ଉଠାଇବୁ ଦେଖନ୍ତୁ ସମସ୍ୟା ସମାଧାନ ହେବ କି ନହେବ ତା'ର ଅଧିକୃତ ବ୍ୟକ୍ତି ବା ସଂସ୍ଥା ଆମେ ନୁହେଁ କିନ୍ତୁ ଆମର ଦାୟିତ୍ୱ ହେଉଛି ଯଦି କାହା ପ୍ରତି ଅନ୍ୟାୟ ହେଉଛି ସେ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଲୋକମାନଙ୍କ ପାଖରେ ବିତର୍କ କରାଇବା ଯାହାଦ୍ୱାରା ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ଲୋକମାନେ ଯେଉଁ ମତ ତିଆରି କରିବେ ଗଣତନ୍ତ୍ରରେ ସବୁଠୁ ଶକ୍ତି ଲୋକଙ୍କ ପାଖରେ ଅଛି ଆଉ ଲୋକ ମତରେ ଅଛି ଆମର ଗଣମାଧ୍ୟମ ଭାବରେ ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ତଥ୍ୟକୁ ପହଞ୍ଚାଇବା ବିଶ୍ଳେଷଣକୁ ପହଞ୍ଚେଇବା ବିଭିନ୍ନ ମତକୁ ପହଞ୍ଚେଇବା ଯାହାକୁ ଦେଖିଲା ପରେ ଲୋକମାନେ ତାଙ୍କର ମତ ବନେଇବା ପାଇଁ ଅଧିକା ସହଜ ହେବ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସେ ଦାୟିତ୍ୱ ପାଳନ କରିଛୁ ଆପଣ ଖୁସି ବ୍ୟକ୍ତ କରିଛନ୍ତି ହଁ ଆପଣ ବି କହୁଛନ୍ତି ସବୁ ସମସ୍ୟାର ତ ସମାଧାନ କରିହେବନି ଇଏ ନିଶ୍ଚିତ ଭାବରେ ସବୁ ଦର୍ଶକମାନଙ୍କୁ କହିବି ସମାଧାନ ହେଲା ନହେଲା ସେଥିରେ ଆମର ବଡ଼ ଭୂମିକା ନାହିଁ କିନ୍ତୁ সমস্যা কু গুরুত্ব সহ উঠে বুঝে কি পাবনা সে দায়িত্ব আমি নিশ্চিত ভাবে সন্তোষ বাবু নমস্কার নমস্কার পর্যা

তাৰপৰা যদি লক্ষ্য কৰোঁ খৈৰা থানে খৈৰা থানে বা চিনু মাহপাত্ৰ যাংক আমাৰ ওড়াৰ প্ৰমুখ্য গণ মাধ্যম মানে কয় কিছু গণ মাধ্যম চাইকলেডী ফেৰাৰ বুলি কয় আশেষ কৰি এই যি চিনু মাহপাত্ৰ আদিত্য্ৰী বালৰ ৰ দাস সে তা সাইকোলোডি সজাই দিয়ে গণ মাধ্যম চরিত্র সংগার কলে আর মহাপাত্র যেতে খা থান দিচ্ছেন যে সেই এফআইআর আজ যা কোথাানুষ্ঠানি তাপরে জিআরপি রান্সটি ওয়ান বয়ান যদি দেখবে সে বিদ্যাশ্রী লিখি যে সে সুইসাইড নোট পেজ নিজে লিখি যে গোটে সুইসাইড নোট নিজে মানুকুলেট করা সেটা নিশ্চিন্ত অপরাধ কিন্তু আজ যা বিদ্যাশ্রী নিয়ে যায়নি যদি বিকাশ মহাপাত্র

কিছু দিন তলে গোটে ফটো শিবরাত্রি দিন লিঙ্গরাজ মন্দির ভিতরে গোটে ফটো উঠে কি ভাইরাল ভাইরা ভাবে ভাবার বড় অপরাধ কিন্তু আজ যাই বিদ্যাশ্রী বিধি কার্যানুষ্ঠান নিয়ে যায়নি অত্যন্ত দুঃখের কথা যে সে আশা করছি তারপরে আছে কথা কোয়া চেয়ে যে এটি আদিত্য দাস প্রসঙ্গে ভারত রানবর রাষ্ট্রপতি গোটা দাবিপত্র দিয়েছে মুজে ইমে মোটর কিছু মোটর কিছু বন্ধু ইমে পিপুল ফর সেবা তরফ

জেৰা কেতিয়া অজনা দ্বিতীয়তে ধমক দিয়া গি এফ এছ পিলে যেতিয়া এফ আই আৰ এফ আই আৰ এফ আই আৰ এফ আই আৰ গ্ৰহণ কৰলানি বৰং পি এফ এছ ৰ পি ধমক দিয়া গল যে লাগিব এই প্ৰমাণ কৰিছে যে ସନ୍ତୋଷ ବାବୁ ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି କେଉଁଠି ନା କେଉଁଠି ସାଧାରଣ ଲୋକ ହିସାବରେ ଏ କେସ୍ରେ କେଉଁଠି ନା କେଉଁଠି ବିଷୟକୁ ଅନୁଧ୍ୟାନ କରିବା ହିସାବରେ କିଏ ଦୋଷୀ ଆପଣ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି ତେଣୁ ଆମ ଅଡ଼ିଆନ୍ସ ଆଗରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଥିଲେ ସେ ପ୍ରସଙ୍ଗ ଉଠାଇଲେ ବାରମ୍ବାର ଆମେ ଏ ପ୍ରସଙ୍ଗରେ ସହମତ ଯେ ପୀଡ଼ିତର ବାପା ମା ଯେଉଁ କଥା କହୁଛନ୍ତି ସେମାନେ ଜିଆର୍ପିକୁ ଅଭିଯୋଗ କରୁଛନ୍ତି ଆପଣ ତ ସାଧାରଣ ଲୋକ ହିସାବରେ ଅଭିଯୋଗ କରୁଛନ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ବାପା ମା' ଜିଆର୍ପି ନାଁରେ ଅଭିଯୋଗ ଆଣୁଛନ୍ତି ଆପଣ ଯେଉଁ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ସେଇ ସେଇ ପ୍ରସଙ୍ଗ ଆଦିତ୍ୟର ବାପା ମାଆ ମଧ୍ୟ ଉଠଉଛନ୍ତି ଆଦିତ୍ୟର ବାପା ମାଆ ଇଙ୍ଗିତ ଇଙ୍ଗିତରେ ବିଦ୍ୟାଶ୍ରୀ ପ୍ରସଙ୍ଗରେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ନିଶ୍ଚିତ ଭାବରେ ଯଦି ଗୋଟିଏ ଅପମୃତ୍ୟୁ ଯେଉଁ ମାମଲା ରୁଜୁ ହୋଇଛି ତା ପଛରେ ଯଦି କିଛି ଅପରାଧିକ ଷଡ଼ଯନ୍ତ୍ର ଥାଏ ହତ୍ୟା କରିବାର ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଦିତ୍ୟଙ୍କର ବାପା ମାଆଙ୍କର ମତ ହେଲା ଜିଆର୍ପି ତଦନ୍ତକୁ ବାଟ ବଣା କରିଦେଲା ବିଳମ୍ବ କରିଦେଲା କ୍ରାଇମ୍ବ୍ରାଞ୍ଚ ବି ସେମିତି କିଛି କରୁନି ତାଙ୍କର ଗୋଟିଏ ବିଶ୍ୱାସ ସେମାନେ କୋର୍ଟକୁ ଯାଇଛନ୍ତି ସିବିଆଇ ତଦନ୍ତ ଦାବି କରିଛନ୍ତି ନିଶ୍ଚିତ ଭାବରେ ଯଦି ଆଦିତ୍ୟଙ୍କ ମୃତ୍ୟୁ ପଛରେ ଆଉ କିଛି କ୍ରିମିନାଲ୍ କନ୍ସପିରେସି ଥାଏ ବାହାରିବା ଦରକାର ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର ଆଉ ଆମେ ଗଣମାଧ୍ୟମ ଭାବରେ ସବୁ ପକ୍ଷକୁ ଲୋକ ଲୋଚନକୁ ଆଣିକି ତାଙ୍କର ବିତର୍କ କରାଇବା ଆମର ଦାୟିତ୍ୱ ଏ ଦାୟିତ୍ୱକୁ ଆମେ ଅତୀତରେ ପାଳନ କରିଛୁ ଯେତେବେଳେ ଯେତେବେଳେ ଏ ପ୍ରସଙ୍ଗ ଆଗକୁ ଆସିବ ସେଥିରେ ଆମେ ଆଗଧାଡ଼ିରେ ରହିବୁ ଏ ପ୍ରସଙ୍ଗକୁ ବଡ଼ କରିକି ଉଠାଇବୁ ଇଏ ଆମର ପ୍ରତିଶ୍ରୁତି ଆମେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରସଙ୍ଗ ରହିଲା ତାକୁ ଆମେ ଆଗକୁ ନେବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କ ପାଖରେ ରଖୁଛି বৰ সমস্যা সমাধান কৰি আপোনাক ধন্যবাদ দীল সমস্যাগে কিন্তু মহ ৰাশা আছিল আমি আমাৰ অনুষ্ঠান তৰফু মেমৰি দিয়া হেৰি ভাই মানে মেলি কিন্তু দেখোন গোটেই মানপ্ৰেমী আদ্যাস ঘটনা গোটেই সবু আছ হেৰি আচ্ছা স্যার এইটা যদি আপনার মেমো মেউজার মেল কুকওয়ার যে কথা ভারত রামিম রাষ্ট্রপতি লেখা চেষ্টা করছেন ওড়শার সবু লোক পাখে পচাই বা নিশ্চিত ভাবে আমি চেষ্টা করব আমার দায়িত্ব সমাজের যাহ যাহা ঘটু মিরর ভাইয়া দেখাই আপনার প্রসঙ্গ ভাবে মিরর ভ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ପ୍ରସଙ୍ଗ ଆପଣମାନେ ଆସୁଛନ୍ତି ଉଠଉଛନ୍ତି ସପ୍ତାହକର ହିସାବ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ ଆରମ୍ଭ କରିଛୁ ଆଉ ଇଏ ପ୍ରସଙ୍ଗରେ ଆମେ ଏକପାଖିଆ ଜଗୁଆଳି ହୋଇକି ରହିକି ଆମର ପସନ୍ଦରେ ଖବର ଚଲେଇବା ଆମର ଦାୟିତ୍ୱ ନୁହେଁ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆମେ ଗୋଟିଏ ପ୍ରସଙ୍ଗକୁ ବଡ଼ କରିକି ଦେଖାଇଥିଲୁ ସେ ପ୍ରସଙ୍ଗ ହେଲା ଜଣେ ବିଧାୟକ ଜଣେ ଏଏସ୍ଆଇକୁ ଗାଳି କରିବା ଇଏ ଅଡ଼ିଓ ଆଉ କାହା ହାତରେ ବି ପଡ଼ିଥାଇପାରେ ଭାଇରାଲ ହେବା ପରେ ଆମ ପାଖକୁ ଆସିଲା ଆମ ପାଖକୁ ଆସିବା ପରେ ଆମେ ଏ ପ୍ରସଙ୍ଗକୁ ବିତର୍କ କରିବା ପାଇଁ ଚେଷ୍ଟା କରିଲୁ ଆମର ଏଇ ଯେଉଁ ବିଷୟକୁ ବିତର୍କ କରିବା ପ୍ରକ୍ରିୟା ରେ ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ ଦେଖନ୍ତୁ ଜଣେ ବିଧାୟକ ଜଣେ ପୋଲିସକୁ ଗାଳି ଦେଉଛନ୍ତି ଠିକ୍ ଅଛି ଭୁଲ ଅଛି ଭଲ କାମରେ କହୁଛନ୍ତି ଖରାପ କାମରେ କହୁଛନ୍ତି ତାକୁ ତ ସୋସାଇଟି ବିତର୍କ କରିବ କିନ୍ତୁ ଗୋଟିଏ କଥା ଜଣେ সচেতন নাগৰিক ভাৱে মতে ব্যথিত কৰাৰ সেই প্ৰসংগ হ'ল যে মান্যব বিধায়ক এছ আই কু কৈ তো মোটু ট্ৰান্সফৰ কৰি দিবি মোটু যদি ওড়াৰ উপা অঞ্চলৰে অ এই গোটেই কোন নিহাতি খৰাপ জাগা এই জাগা কু যি যিব সি দণ্ড ভগিবা যাব দর্শক বন্ধু এসাই কথা বার্তারে রাজনৈতিক সমস্যা অ ট্রান্সফর করবার অধিকার এমএলএ রি নাহি বি পুলিশ কু খারাপ ভাষার গাড়িগুলজ তোর রেকর্ডিং অা না পচারিকি তা গাড়ি কারণ সে জানিচ্ছেন বৌধুয়ে যে রেকর্ড যদি কথা বাহারক যাব এটা কথা সি ଲୋକମାନେ ବିଚାର କରିବେ କିନ୍ତୁ ଓଡ଼ିଶାର ଲୋକମାନଙ୍କର ବିଚାର ପାଇଁ ଗୋଟିଏ ପ୍ରସଙ୍ଗକୁ ଆମେ ବଡ଼ କରିକି ଉତ୍ଥାପିତ କରିଥିଲୁ ବିଷୟଟା ହେଉଛି ଯଦି ଶାସକ ଦଳର ଜଣେ ଦାୟିତ୍ୱବାନ ନେତା ଶାସକ ଦଳର ବିଭିନ୍ନ ପଦପେଦବୀରେ ଅଛନ୍ତି ଦୁଇଥର ନିର୍ବାଚିତ ବିଧାୟକ ଆଉ ଏସ୍ ଆଇକୁ ଗାଳି ଦେଉଛନ୍ତି ତୋତେ ମୁଁ ଡିଜିଙ୍କ ପାଖରେ ବସିକି ମୋଟୁକୁ ଫୋପାଡ଼ି ଦେବି ଯେମିତି ମୋଟୁଟା ବହୁତ ଖରାପ ଜାଗା ମୋଟୁଟାକୁ କେହି ଯିବା ଉଚିତ ନୁହେଁ ଯାହାର ଦଣ୍ଡ ଦିଆଯିବ ଯାହାକୁ ତାକୁ ମୋଟୁକୁ ପଠାଇ ଦିଆଯିବ ଏ ପ୍ରସଙ୍ଗକୁ ଆମେ ବିତର୍କ କରିଛୁ ଦାୟିତ୍ୱ ସମ୍ପନ୍ନ ଭାବେ ବିତର୍କ କରିଛୁ ଏ ପ୍ରସଙ୍ଗ ଉଠାଇବା କାରଣରୁ ସୋସାଇଟିରେ ଭିନ୍ନ ମତ ରହିବ ଆମକୁ କିଛି ଲୋକ ସମାଲୋଚନା ବି କରିଛନ୍ତି ଇଏ କ'ଣ ଏତେ ବଡ଼ ପ୍ରସଙ୍ଗ ଆକୁ ଏତେ ବଡ଼ କରିକି ଉଠାଯିବ ଗୋଟେ ଏସ୍ଆଇର ପ୍ରସଙ୍ଗ ଏସ୍ଆଇ କ'ଣ ଗୋଟେ ବିରାଟ ଅଧିକାରୀ କ'ଣ ଏମ୍ଏଲ୍ଏ କ'ଣ ଗୋଟେ ଏସ୍ଆଇକୁ ତାଗିଦ୍ କରିପାରିବ ନାହିଁ ଆମେ ସେଥିରେ ଭିନ୍ନ ମତ ରଖୁନାହୁଁ ଆପଣଙ୍କର ମତ ଦେବାର ପୁରା ଅଧିକାର ଅଛି କିନ୍ତୁ ଆମକୁ ବି ଗଣମାଧ୍ୟମ ଭାବରେ ଆମ ଦାୟିତ୍ୱ ପାଳନ କରିବାର ପୁରା ଦାୟିତ୍ୱ ଅଛି ଆମର ଦାୟିତ୍ୱ ହେଲା ଯଦି ବିଧାୟକ ଖରାପ ଶବ୍ଦରେ ଗାଳି ଦେଉଛନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯଦି ଟ୍ରାନ୍ସଫର୍ କରିବାର ଅଥରିଟି ପ୍ରଶାସନିକ ଅଧିକାରୀ ନୁହେଁ ଏମ୍ଏଲ୍ଏ ମାନଙ୍କ ହାତରେ ରହିବ ସେଥିରୁ ଆମେ ପ୍ରସଙ୍ଗ ବାହାର କରିଥିଲୁ ଓଡ଼ିଶାର ଥାନାଗୁଡ଼ାକ ଉପରେ କ'ଣ ଶାସକ ଦଳର ନେତାମାନଙ୍କର କବ୍ଜା ହେବା ଆରମ୍ଭ କଲାଣି କି ଯଦି ବିଧାୟକ ମହୋଦୟଙ୍କର ଯେଉଁ କଥା ମୋଟୁକୁ ଟ୍ରାନ୍ସଫର୍ କରିଦେବି ତାପରେ କହିଲେ ମୋଟୁରୁ ଲୋକ କହିଲେଣି ଆକୁ ଆମ ଏରିଆକୁ ପଠାନି ଗୋଟିଏ ବିଚିତ୍ର ସ୍ଥିତି ବିଚିତ୍ର ସ୍ଥିତି ହେଲା ଏଇଆ ଏଠି ଟ୍ରାନ୍ସଫର୍ କ'ଣ ଗୋଟେ ଇଣ୍ଡଷ୍ଟ୍ରିର ରୂପ ନେଇଛି ଆଉ ଟ୍ରାନ୍ସଫର୍ କରିବାର ଅଧିକାର ଟ୍ରାନ୍ସଫର୍ କରିବାର ଠିକା କ'ଣ ଜନପ୍ରତିନିଧିମାନଙ୍କ ହାତକୁ ଚାଲିଯାଇଛି କି ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା କେଉଁ ଥାନାରେ କେଉଁ ପୋଲିସ ରହିବ ତାକୁ କ'ଣ ଶାସକ ଦଳର ବିଧାୟକମାନେ ନିର୍ଣ୍ଣୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି କି ଗୋଟିଏ ଚିନ୍ତାର ବିଷୟ ଏଇଥିପାଇଁ ଲାଗୁଛି ଗତ ବର୍ଷରେ କିଛି ମାସ ଭିତରେ ଏଠି ପରୀର ଅପହରଣ ମାମଲା ହୋଇଛି ପରୀର ହତ୍ୟା ମାମଲା ହୋଇଛି ସେଠି ଯେଉଁ ପୋଲିସମାନେ ଅଛନ୍ତି ସ୍ଥାନୀୟ ବିଧାୟକଙ୍କ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ଇଙ୍ଗିତରେ କାମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି ଆ ଭିତରେ ମାହାଙ୍ଗାରେ ଡବଲ୍ ମର୍ଡ଼ର ହୋଇଛି ଡବଲ୍ ମର୍ଡ଼ର ପଛରେ ଆଉ ପୂର୍ବରୁ ତିନିଟି ବି ମର୍ଡ଼ର ହୋଇଛି ଯିଏ ମର୍ଡ଼ରର ମୁଖ୍ୟ ଅଭିଯୁକ୍ତ ଆ ଭିତରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଆଉ ଏଠି ଅଭିଯୋଗ ହେଉଛି ସେଠି ଯେଉଁ ପୋଲିସମାନେ ଅଛନ୍ତି ସେମାନେ ସେଠି ଯିଏ ମନ୍ତ୍ରୀ ଅଛନ୍ତି ଯିଏ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ତାଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି ଯଦି ଜଣେ ବିଧାୟକ ଫୋନରେ କହୁଛନ୍ତି ତୋତେ ମୋଟୁ ପଠାଇଦେବି ତେଣୁ କେଉଁ ଥାନାରେ କେଉଁ ପୋଲିସ ବାବୁ ରହିବ ଯଦି ତା'ର ନିର୍ଣ୍ଣୟ ଶାସକ ଦଳର ନେତା କରିବେ ଯେମିତି ମୁଁ ଉଦାହରଣ ଦେଲି ସେ ନୟାଗଡ଼ ହେଉ ସିଏ ମାହାଙ୍ଗା ହେଉ ମନ୍ତ୍ରୀଙ୍କ ନାଁରେ ବଡ଼ ଅଭିଯୋଗ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ଏ ପ୍ରସଙ୍ଗକୁ ଗତ ସପ୍ତାହରେ ଆମେ ଉଠାଇଛୁ ଆଉ ନିଶ୍ଚିତ ଭାବରେ ମୁଁ ମଝିରେ ଟିକିଏ ଅଟକେଇକି ଏ ପ୍ରସଙ୍ଗକୁ ଉଠାଇବା ପାଇଁ ଏଇଥିପାଇଁ ଚାହିଁଲି ଆମର ଦାୟିତ୍ୱ ହେଉଛି ଯେଉଁ ପ୍ରସଙ୍ଗକୁ ଆମେ ଉଠାଇଛୁ ଆପଣଙ୍କ ପାଖରେ ତାକୁ ଉପସ୍ଥାପିତ କରିବା ଆପଣଙ୍କର ପୁରା ଅଧିକାର ଅଛି আমি ঠিক কলো না ভুল কলু তাৰ আকলন কৰো বিলম্বৰে দেখাইলে সেই বিষয়ত ভিন্ন প্ৰসংগ কিন্তু আমাৰ দায়িত্ব লোকৰ কথা কু গুৰুত্বৰ সৈতে দেখে বা সুজিত বাবু নমস্কাৰ নমস্কাৰ সুজিত বাবু

তলস্তৰৰ কৰ্মচাৰী মৰুড়ি আজি ওড়িশাৰ যোন পঞ্চায়ত কু যাও যোন ব্লক কু যাও সেই স্পষ্ট হৈ যাব চৰকাৰৰ কাম কি কৰিব চৰকাৰেটেৰী মানে কৰিব জয়ণ্ট চেক্ৰেটেৰী আদিছনাল চক্ৰেটেৰী অ এছ আই এনে কৰবেনি কলেক্টৰ অফিচৰ বড়োক কৰণমূলস্তৰৰ যি অফিচ চলুচি যদি ସେଇ ଲୋକମାନେ ସଂଖ୍ୟାରେ କମ୍ ରହିବେ ଯେତିକି ଆବଶ୍ୟକ ତାଠୁ କମ୍ ରହିବେ ତୃଣମୂଳ ସ୍ତରରେ ସରକାରଙ୍କର କାମ ପ୍ରଭାବିତ ହେବ ନିଶ୍ଚିତ ଭାବରେ ଇଏ ହେଉଛି ସରକାରଙ୍କର ଦାୟିତ୍ୱ ଉପର ଜାଗାରେ ତ ପୂରା ହେବା ଦରକାର କିନ୍ତୁ ଜଣେ ଲୋକ ପାଞ୍ଚଟା ଡିପାର୍ଟମେଣ୍ଟର ନେତୃତ୍ୱ ନେଇପାରେ କିନ୍ତୁ ଯେଉଁମାନେ ଫୁଟ୍ ସୋଲଜର ରହିଲେ ତଳେ ସିଧା ସିଧା ଲୋକଙ୍କ ସଂସ୍ପର୍ଶରେ ଆସିକି କାମ କରୁଛନ୍ତି ସେହି ପଦବୀକୁ ପୂରଣ ନକଲେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି କାମକୁ କରିବାର ସେ ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ ତେଣୁ ସରକାରଙ୍କର ଇଏ ଦାୟିତ୍ୱ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ସରକାର ଆକୁ ହୃଦୟଙ୍ଗମ କରିବା ଦରକାର ଆକୁ ପୂରଣ କରିବା ଦରକାର ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗକୁ ବିତର୍କିତ କରିବା ତଥ୍ୟ ଆଉ ସତ୍ୟ ଆଧାରରେ ଆପଣ ତ ଗୋଟିଏ ପ୍ରସଙ୍ଗ ଉଠାଇଲେ ଆମେ ତୃଣମୂଳ ସ୍ତରରେ କେଉଁ ସ୍ତରରେ କେତେ କର୍ମଚାରୀ ଆବଶ୍ୟକତା ଅଛି ସାଂସନ୍ ପୋଷ୍ଟ ଅଛି ତା ଏଗେନ୍ଷ୍ଟରେ ସତରେ କେତେ ଲୋକ ଅଛନ୍ତି ଯେଉଁ ସରକାରୀ ତଥ୍ୟ ରହିଛି ତଥ୍ୟକୁ ଆଧାର କରି ଆଉ ତା ଦ୍ୱାରା ଲୋକମାନଙ୍କର ବିକାଶ କାମ କେମିତି ପ୍ରଭାବିତ ହେଉଛି ସେମାନେ ନଥିବା କାରଣରୁ କେମିତି ସେ କାମଗୁଡ଼ା ହୋଇପାରୁନି ଇଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ବିତର୍କିତ କରିବାର ଆବଶ୍ୟକତା ଅଛି ଦର୍ଶକ ଭାବରେ ଆପଣ ଆପଣଙ୍କର ଅପେକ୍ଷା ଆମଠୁ ରଖିଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇଭଳିଆ ପ୍ରସଙ୍ଗକୁ ଟିକିଏ ରିସର୍ଚ୍ଚ କରିବା ପାଇଁ ପଡ଼େ କିଛି ତଥ୍ୟ ବାହାର କରିବା ପାଇଁ ପଡ଼େ ନିଶ୍ଚିତ ଭାବରେ ଇଏ ଟିକିଏ ସମୟ ସାପେକ୍ଷ ହୋଇପାରେ ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗର ତଳକୁ ଯିବୁ ପ୍ରସଙ୍ଗର ଯେଉଁ ବ୍ୟାପ୍ତି ରହିଛି ତୃଣମୂଳ ସ୍ତରରେ ତଳସ୍ତରର କର୍ମଚାରୀଙ୍କର ଅଭାବ ଆର ତଥ୍ୟକୁ ବାହାର କରିକି ଆକୁ ବିତର୍କ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଆଉ ଯେଉଁ ପ୍ରସଙ୍ଗକୁ ଆମେ ଗତ ସପ୍ତାହରେ ଉଠାଇଥିଲୁ ଗୋଟିଏ ପ୍ରସଙ୍ଗ ହେଉଛି ଓଡ଼ିଶା ହେଉଛି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟରେ ଏଠି ଯେଉଁ ବିଭିନ୍ନ ମତାମ୍ବ ମତାବଲମ୍ବୀମାନେ ଅଛନ୍ତି ବିଭିନ୍ନ ପୂଜା ପଦ୍ଧତିରେ ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି ସେଇମାନଙ୍କ ଭିତରେ ଗୋଟେ ଅତ୍ୟନ୍ତ ମଧୁର ସମ୍ପର୍କ ଓଡ଼ିଶା ଭଳିଆ ରାଜ୍ୟରେ ଅଛି ସାମ୍ପ୍ରଦାୟିକ ସଦ୍ଭାବ ଓଡ଼ିଶାର ଗୋଟିଏ ମୁଖ୍ୟ ଚରିତ୍ର ଗତ ସପ୍ତାହରେ ଆମେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖାଇଥିଲୁ ସେ ଭିଡ଼ିଓ ଆମକୁ ବି କିଏ ଜଣେ ବନ୍ଧୁ ଦେଇଥିଲେ କେଉଁ ଜାଗାରେ କେଉଁ ସମୟରେ ତା'ର ସମ୍ପୂର୍ଣ୍ଣ ବିବରଣୀ ସହ ବାଲେଶ୍ୱରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋଟିଏ ସଭାରେ ଓଡ଼ିଶା ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆଇନ ବିଭାଗର ମନ୍ତ୍ରୀ ସେ କହିଲେ ଯପତକ ନବୀନ ପଟ୍ଟନାୟକ ହେ କହି নির্দিষ্ট সম্প্রদায়ের নাচবি বিগাড় নেই সক্ত আঙ্ উঠাকে দিক নেই সক্ত গোটি কথা এক চিন্তার বিষয় ওড়িশখি দেখুছে যদি এ রাজ্যের সংখ্যালঘু মানে অ্যারেটি ওশার সংখ্যাগরিষ্ঠ লোক মানে ইয়ে মোৰ কেৱল কথা নুহে ইসীকৰ কথা কি পূজা পদ্ধতিৰে বিশ্বাস কলা পূজা পদ্ধতিৰ আধাৰৰে তাক হৈৰাণ হৰকত কৰা ইয়ে হিন্দু বিচাৰো ধৰ্মৰে বিশ্বাস কৰাৰ লোক কেলে খাব ভাৱে নাই আৰুডিশা ভৰিয়া ৰাজ্যৰে এই লোকমান निश्चित भाव गरिष्ठ लोक हिंदू माने मैने आख्या रखिंट कि निर्दिष्ट संप्रदायर सभारे ओार आईन विभाग मंत्री भड़काऊ भाषण दबा जब तक नवीन पट्टनायक आंख उठाकर दिख नहीं पाएगा ये प्रसंग को अम्मे देखैथिलु वितर्क करथिलु आर उद्देश्य एया थिला ओडिसा जो सांप्रदायिक सद्भाव रो सद्भावना रो रही जी। ये राजनीतिक नेता माने आउ दायित्व संपन्न सरकारी प्रतिनिधि माने से माने कोन एई जो भाईचारा को नष्ट करबा ଗୋଟିଏ ଷଡ଼ଯନ୍ତ୍ରର ରାସ୍ତାରେ ନାହାନ୍ତି ତ ଇଏ ନିଶ୍ଚିତ ଭାବରେ ବଡ଼ ଚିନ୍ତାର ବିଷୟ ଏଇଥିପାଇଁ ଓଡ଼ିଶା ସବୁବେଳେ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ଜଣାଅଛି ଯଦି ଗୋଟିଏ ସମ୍ପ୍ରଦାୟକୁ କହିବ ଆଉ କିଏ ତୁମ ଉପରକୁ ଆଖି ଉଠେଇକି ଦେଖିପାରିବେ ନାହିଁ ସେତେବେଳେ ହୁଏତ ଯଦି ବଡ଼ ଲୋକ ଜଣେ କହୁଛି ଯେ ସଂଖ୍ୟାଲଘୁ ଲୋକମାନେ ଅଛନ୍ତି ତାଙ୍କ ମନରେ ଡର ସୃଷ୍ଟି ହେବାର ଗୋଟେ ସମ୍ଭାବନା ତିଆରି ହୋଇଛି ତିଆରି ହେବ ମୋତେ ଲାଗୁଛି ଏଇ ଯେଉଁ ବରିଷ୍ଠ ମନ୍ତ୍ରୀ ରହିଛନ୍ତି ଏଇ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି ତାଙ୍କ ମନରେ ଡର ତିଆରି କରିଛି ତାଙ୍କ ମନରେ ଭୟ ତିଆରି କରିଛି ନିଜ ସାଙ୍ଗରେ ରଖିବାର ଇଏ ଏକ ଷଡ଼ଯନ୍ତ୍ରର ଅଙ୍ଗ ନୁହେଁ ତ ଇଏ ଯେଉଁ ମନ୍ତବ୍ୟ ଇଏ ମନ୍ତବ୍ୟକୁ ଓଡ଼ିଶାର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅପସନ୍ଦ କରିଛନ୍ତି ଯେତେବେଳେ ଆମେ ଏ ପ୍ରସଙ୍ଗକୁ ଓଡ଼ିଶାର ବିଭିନ୍ନ ସ୍ଥାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ପଚାରିଛୁ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି ଭାଷଣ ଦେଉଛନ୍ତି ସେତେବେଳେ

ଏକ ଦୁଇ ତିନି ଚାରି ପାଞ୍ଚ ଛଅ କରିକି ଚିଠା ଆମକୁ ଗଣେଇଲେ ଇଏ କାମ କରିବା ପାଇଁ ଓଡ଼ିଶା ସରକାର ସଂଖ୍ୟାଲଘୁମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ସେମାନଙ୍କର ପ୍ରତିଶ୍ରୁତି ସରକାରଙ୍କର ପୂରଣ ହେଲା ନାହିଁ ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଉଠାଇଛୁ ଏ ପ୍ରସଙ୍ଗକୁ ଆମେ ବିତର୍କ କରିଛୁ ଯେହେତୁ ଆମର୍ ଉଦ୍ଦେଶ୍ୟ ଓଡ଼ିଶାର ସାମ୍ପ୍ରଦାୟିକ ସଦ୍ଭାବ ବ୍ୟାହତ ହେବା ଉଚିତ ନୁହେଁ ଏଠି ଭାଇଚାରାର ସମ୍ପର୍କ ଅଛି କେହି ବି ଏ ସମ୍ପର୍କକୁ ପ୍ରଭାବିତ କରିବା ପାଇଁ ଯଦି ଚେଷ୍ଟା କରୁଛି ଏଥିରେ ଉଭୟ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ତାକୁ ପ୍ରତିବାଦ କରିବା ଉଚିତ ଆଉ ଆମେ ସମସ୍ତେ ଶାନ୍ତିରେ ଅଛୁ ଏ ବାର୍ତ୍ତା ଦେବା ନିହାତି ଜରୁରୀ ନିଶ୍ଚିତ ଭାବରେ ଏ ସମୟ ତ ଶେଷ ହେବ ଆପଣମାନେ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହୋଇକି ଯଦି ଆମକୁ କିଛି ପରାମର୍ଶ ଦେଇଛନ୍ତି ମତ ଦେଇଛନ୍ତି ମୋର ସହଯୋଗୀ ବିକାଶ ଅଛନ୍ତି ସେ ବିଷୟରେ ଆମକୁ ସୂଚନା ଦେବେ ଯଦି ମୋତେ କିଛି ତା ଉପରେ ମନ୍ତବ୍ୟ ଦେବାର ଅଛି ନିଶ୍ଚିତ ଭାବରେ ମୁଁ ଦେବି ବିକାଶ ଆଜି ଆମର ଦର୍ଶକମାନେ କ'ଣ ମତ ମନ୍ତବ୍ୟ ଦେଇଛନ୍ତି ଆମ ପାଇଁ ନିହାତି ଭାବରେ ଅର୍ଘ ସତ୍ୟର ସନ୍ଧାନର ଅଭିଯାନରେ ସୋସିଆଲ ମିଡ଼ିଆ ଜରିଆରେ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମର উত্তরদায়ী কার্যক্রমে সে ফোন কল এবং জুম মাধ্যমে নিজের প্রশ্ন পচারি কিন্তু এসে কিছু দর্শক সে প্রশ্ন সিধাস কমেন্ট বকসরে লিখি আমি সেই কমেন্ট বক্সে তা প্রশ্ন সবু দেখিবা কিছু লোক মতদিটি দর্শক যে বহুত বহু ধন্যবাদ জনতাক স্বর হয়ে অর্গস সবুলে এমি কাম কর এবং কিছু লোক সে সমস্যা দাদন শ্রমিক লাগে অরবিন্দ রাউত লিখি যে সে দিল্লি জনে দাদন শ্রমিক কিভাবেভাবে যে দাদন শ্রমিককে দিয়া যাব লেখা যাচ্ছি অন্য জনে দিলীপ কুমার প্রামাণিক লিখি আপনার চ্যানেল এভি আমি উত্তরদায়ী কার্যক্রমকে মোটর স্বাগত চিমিট পাৰ উপৰে পোড়া হৈ জনমঞ্চ কাৰ্যক্ৰম খুব স্বাগত যোগ্য যাফলৰে লোক মানে অনেক সচেতন হোৱা প্ৰকৃত সত্যসত্য জা পাৰিলে সেইভাৱে পৰ্যটনৰ বিকাশপৰাই দেৱকুণ্ড ঠাইতে এক জনমঞ্চৰ আৱশ্যকতা মনে কৰু দেৱকুণ্ডাৰে এক জনমঞ্চ কৰিব অৰ্গছ নিউজকু নৱেদন কৰি এতিয়াত ঢেংানা জিলা কংকাহড় ব্লকৰ গোৰকল পঞ্চায়ত অন্তৰ্গত কুণ্ডি চাইৰ বুৰ্ধা জনে তাঁক বিষয় সত্যবান মহন্ত লেখি যে উনিশ তারিখে সেপ্টেম্বর গত বর্ষ খবর প্রসারণ প্রসারণ করা যাই কিন্তু এবে সে বৃদ্ধা জনক তা মৃত্যু ঘটিছে তাঁর পরোক যে অনেক তাঁকু কিভাবে আবাস যোজনার ঘর দিয়ে যাইপার সেই কি অর্গজ প্রশাসন পঁচি পাবেন অর্গজ সে দিগে খবর প্রসারণ করব সেই সে নিবেদন করছেন অন্য জনে অন্তোষ সাহ সে রাজ্য সরকার বিভিন্ন যোজনা এবং তারবতা সুন্দর কবিতা লিখি চেয়ে বহুত গুড়ে কথা সে কবিতার লিখি যেহেতু সময় সাপেক্ষ সে কবিতা আমি পড়ি পারবানি কিন্তু আপনার মুখে চাহিদি সে কবিতা লিখি এটি আদিত্য দাস কথা লিখি কুয়ারে গলা লোককে কমিটি চৌল দিয়া যমি আবাস যোজনার দুর্নীতি হোচ্ছি মুখ্যমন্ত্রী কথা লিখি অন্য বিধে স্বর উঠাইব ওড়শা বাসীম জাগ্রত হওয়া কি সে সুন্দর কবিতাটাই লিখি এবং আউ জন দর্শক যে রাজ্যের যেভাবে ভাবে সন্তোষ সাউ সে লিখি যে বিধায়ক বঙ্কেশ রায় কথা লিখি যে কিভাবে ভাবে জনে পুলিশ অধিকারী সে গাড়িগুলোজ করে মোটু কোরাপুটে যে জ্ঞান নথিলা সে প্রসঙ্গে লিখি অন্য জনে দর্শক লিখি ওইএটি ফরে ডিপার্টমেন্টের পিলাঙ্ আন্দোলন আমার সরকার মুখা খোলিদে এমনিতে অনেকগুড়ি প্রসঙ্গ লেখা যাই দীপক কুমার পাণিগ্রাহী লিখি অর্গস নিউজ কু স্বাগত উদলা সব ডিভিজন অর্গস নিউজ্র অনেক প্রভাব রয়েছে নিৰপেক্ষ নিউজ চেনেল ভাৱেৰে বহুত আগুকু যাব শিমিপালৰ জৈৱ মণ্ডলৰ সুৰক্ষা উপেৰে ডিপাৰ্টমেণ্টৰ ভূমিকা বহুত নগণ্য এতিপ্ৰতি গুৰুত্ব দিব দৰকাৰ অঁ সেইবাবে জনা পাব বেলেগ এনেইকি চৰকাৰ কিছু পদক্ষেপ নেবে আৰ্শক সিধাচোন অভিযোগ আনি নাগড় জিলাৰ সন্তোষ চাহু সেই সন্তোষ চাহু পুণৰ লিখিছিল যে ৰণপুৰ ব্লকে অপহ ৰ ব্লক প্ৰশাসন কোনো কাৰ্য কৰো নহ'লে অৰ্গস এই দিগদৰে ধ্যান দলে হয়তো তুমি কোনো সুবিধা মিলি পাৰিব এই চবু কমেণ্ট লিখি দৰ্শক মানে সেই চাহি যে অৰ্গজ লোকেৰে পহঁচো অনেক গুড়ি প্ৰসংগ ৰাজ্যৰে ৰগৰে অৰ্গজ নিউজৰ প্ৰতী মানে পঁহি সেই খবৰটো নিশ্চিতভাৱে বমক্ৰমক শেষ কৰিব পাৰিব ঘণ্টাই ভিতৰত আপোনাৰ কথা হোৱাৰ আমাক সীমা ৰশক বন্ধু আমি জগুৱী মিডিয়া নুহে আমাৰ ସୋସିଆଲ ମିଡ଼ିଆର ସବୁ ପ୍ଲାଟଫର୍ମ ଆପଣଙ୍କ ପାଇଁ ଓପନ୍ ଅଛି ଆପଣ ଆମର ଆପ୍କୁ ଡାଉନଲୋଡ଼୍ କରନ୍ତୁ ଅର୍ଗସ୍ ନ୍ୟୁଜ୍କୁ ଫେସବୁକ୍ ହେଉ ସୋସିଆଲ ମିଡ଼ିଆର ଅନ୍ୟାନ୍ୟ ପ୍ଲାଟଫର୍ମ ହେଉ ସେଥିରେ ଆପଣ ଆପଣଙ୍କର କଥା ଆମ ପାଖରେ ପହଞ୍ଚାନ୍ତୁ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁଟା ଆପଣଙ୍କର ଅପେକ୍ଷା ତାକୁ ଦାୟିତ୍ୱର ସହିତ ପାଳନ କରିବା ଆଉ ପୂରଣ କରିବା ଆଜି ତ ସମୟ ହେଇଛି ମୋତେ ଆପଣ ଆଜି ବିଦାୟ ଦିଅନ୍ତୁ ପୁଣି ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ ଆପଣଙ୍କ ସହିତ ଦେଖାହେବ ଆଉ ଆପଣଙ୍କ ସହିତ ମୁଁ ସିଧା ସିଧା କଥା ହେବି ଅର୍ଗସ୍ର ସମ୍ପାଦକ ଭାବରେ ଇଏ ମୋର କମିଟମେଣ୍ଟ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବୁ ଯେଉଁଠି ଆପଣଙ୍କୁ ଲାଗିବ କେଉଁଠି ଆମେ ଲୋକଙ୍କ ସାଙ୍ଗରେ ଭୁଲରେ ରହିଲୁନୁ ସେତେବେଳେ ଆପଣଙ୍କର ପୁରା ଅଧିକାର ଅଛି ଆପଣ ମୋ ସହିତ କଥା ହେଇକି ଯଦି ମୋ ପାଖରେ କିଛି ଭୁଲ ଅଛି ତାକୁ ଆପଣ ସ୍ପଷ୍ଟତାର ସହିତ ମୋତେ ସିଧା ସିଧା କହିବା ପାଇଁ ପୁଣି ଆସନ୍ତା ସପ୍ତାହକୁ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଅପେକ୍ଷାରେ ରହିଲି ନମସ୍କାର ଆଜି ବିଦାୟ ଦିଅନ୍ତୁ